ଏହି ଜମ୍ପିଂ ବଗ୍ ତିଆରି କରିବା ପାଇଁ ଏକ ସକ୍ସନ୍ କେପ୍ ଦରକାର। ଏଥିପାଇଁ ବହୁତ କାର୍ଡବୋର୍ଡ଼ ଦରକାର ବଡ଼ି ବନେଇବା ପାଇଁ। ଏହି ଯେକୌଣସି ପ୍ରକାରର ଏକ ପ୍ରଜାପତି ହଉ କି ଫୁଲ ହଉ ତମେ ବନେଇ ପାରିବ। ତଳେ ଏହିପରି ତାର ଗୋଡ଼ ତାରରେ ବନେଇକି ସକ୍ସନ୍ ପମ୍ପ ଲଗେଇକି ଉପର ପ୍ରେସ୍ କଲେ ଏହା ଏପରି ଜମ୍ପ କରିବ। ତାପରେ ବି ଇଏ ଭେରାଇଟି ଟାଇପ୍ର ବିଭିନ୍ନ ପ୍ରକାରର ତମେ ଆକାର ଦେଇପାରିବ। ଏହିପରି ଭାବରେ ଇଏ ତଳକୁ ପ୍ରେସ୍ କଲେ ଇଏ ଏପରି ଜମ୍ପ କରିବ। ଏହି ଯେଉଁ ଆକାର ଦେଖୁଛନ୍ତି ଇଏ ପ୍ଲାଷ୍ଟିକ୍ ବୋତଲରୁ ତିଆରି ହୋଇଛି। ଏହିପରି ଭାବରେ ଇଏ କରିକି ଉପରୁ ପ୍ରେସ୍ କଲେ ଇଏ ଜୋରରେ ଉପରକୁ ଜମ୍ପ କରିବ। ଏହା ବି ଏକ ପ୍ରକାରର କଣ୍ଢେଇ ଦେଖ, ଇଏ ବି ଉପରୁ ପ୍ରେସ୍ କଲେ ସବୁ ଏହା ଭଲ ଭାବରେ ଉପରକୁ ଜମ୍ପ କରେ। ଏହା ଏକ ଟେନିସ୍ ବଲ୍ର ଟୁକୁଡ଼ା ଅଛି, ୟାକୁ ବି ଯଦି ଏପରି ନେବ ଇଏ ଏପରି ପ୍ରେସ୍ କଲେ ଇଏ ଜମ୍ପ କରିବ। ଇଏ ଉପରୁ ଏହିପରି ଭାବରେ ଜମ୍ପ କରେ। ଇଏ ଏକ ପ୍ରଜାପତି ଯାହାକୁ ଏହିପରି ଭାବରେ ଆର ଇଏ ବହୁତ ଉପର ପର୍ଯ୍ୟନ୍ତ ଜମ୍ପ କରିପାରିବ, କାହିଁକି ନା ଆର ଗୋଡ଼ ଯେତେ ଲମ୍ବା ଅଛି ୟାକୁ ଉପର ଆଡ଼ୁ ଜୋରରେ ପ୍ରେସ୍ କଲେ ଇଏ ବହୁତ ଉପର ପର୍ଯ୍ୟନ୍ତ ଏହିପରି ଜମ୍ପ କରିବ। ଏହା 5 ଫିଟ୍ ପର୍ଯ୍ୟନ୍ତ ବି ଉପରକୁ ସେ ଜମ୍ପ କରିପାରେ। ଏହିପରି ଭାବରେ ପୃଷ୍ଠରେ ଏହା ଜମ୍ପ କରିବ। We'll be right back.